ହ୍ୟାଲୋ ଷ୍ଟୁଡେଣ୍ଟସ୍ ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଗୋଟିଏ କଥା କହି ରଖେ ମୋ ଦେହ ଟିକେ ଅସୁସ୍ଥ ଅଛି ତେଣୁ ମୋ ଟନଟି ଠିକ୍ ସବୁ ନଥିବ ଟିକେ ଆଡ଼ଜଷ୍ଟ କରିକି ନେବ ବୁଝି ହେଉଛି କି ନାହିଁ ଦେଖିବ ଟିକେ ଭଲ ଭାବରେ ଆଉ ମନେ ରଖ ପୂର୍ବ ଭିଡ଼ିଓରେ ମୁଁ ଇକୋନୋମିକ୍ସର ସିଲେକ୍ସନ୍ କୋଶ୍ଚିନ୍ ଦେଇଛି ସିଲେକ୍ଟିଭ୍ କୋଶ୍ଚିନ୍ ଫର୍ ସିଏଚ୍ସି ଏକ୍ଜାମ ଟ୍ୱେଣ୍ଟି ଟ୍ୱେଣ୍ଟି ଟୁ ବାଇଶ ମସିହାରେ କେଉଁ ସବୁ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି त लिस्टे आउ मन रकिएचएससि एक्जाम दुई हजार बइसे त आठटी लङ क्वेसन आस प्रत्येक प्रश्न मूल्य पाँच नम्बर थियो आउँछ चारि प्रश्न उत्तर दबा ओके त प्रश्न देखा दीर्घत्तरमूलक प्रश्न प्लस टु सेकेन्ड इकोनोमिस र जोटा सिएचएससि एक्जाम आसना रहेछ प्रश्नटी कन् एक अर्थ व्यवस्थित କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ବ୍ୟାଖ୍ୟା କର ପାଞ୍ଚ ନମ୍ବର ଥିବ ପ୍ରଶ୍ନ ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ବ୍ୟାଖ୍ୟା କର ଦେଖିବା ଉତ୍ତରଟି କ'ଣ ଅଛି ଅର୍ଥନୀତି ଏଇଟାକୁ ଅର୍ଥନୀତି ବା ଅର୍ଥ ବ୍ୟବସ୍ଥା ଆମେ ଅର୍ଥବ୍ୟବସ୍ଥା ପଢ଼ିବା ଅର୍ଥ ବ୍ୟବସ୍ଥା କହିଲେ ଏକ ବ୍ୟବସ୍ଥାକୁ ବୁଝାଏ ଯେଉଁ ବ୍ୟବସ୍ଥାରେ ମନୁଷ୍ୟ তার জীবিকা অর্জন করে নিজ অভাবর পরিতৃপ্ত করে অর্থ ব্যবস্থা কো অর্থ ব্যবস্থা এক ব্যবস্থা যাহা মনুষ্য যে মনুষ্য তার জীবিকার্জন করে নিজ অভাবর পরিতৃপ্তি করে থাকে অন্য অর্থরে অর্থ ব্যবস্থা কহিলে বা অর্থনীতি কহলে এটা কুকু অর্থ ব্যবস্থা কুচে বা অর্থ ব্যবস্থা গোটিয়ে ব্যবস্থাকে যা কি লোক মানুষ কর্মসংস্থান যোগাড় করা সহ লকানব্য সেবা উৎপাদন করে থাকে তাহলে অর্থ ব্যবস্থা কম লোক কর্মসংস্থান যোগাড় করা সহ লোক রোজগার দেওয়া সহ লোক মানি দ্রব্য সেবা উৎপাদন করে থাকে অর্থ ব্যবস্থা সাধারণত ভাগে ব্যক্ত করাছি যথা পুঁজিবাদী অর্থ ব্যবস্থা আটে লাদী অর্থ ব্যবস্থা পুঁজিবাদী অর্থ ব্যবস্থা আাম্যবাদী অর্থ ব্যবস্থা ভারতের অর্থ কু মিশ্রিত অর্থ ব্যবস্থা যায়। তাপরে দেখিবা ଅର୍ଥନୈତିକ ସମସ୍ୟା କହିଲେ ଅଭାବର ବହୁଳତା ଅସମ୍ବଳର ଏଇଟା ଅର୍ଥନୈତିକ ସମସ୍ୟା ଆମେ କାହାକୁ କହୁଛୁ ଅର୍ଥନୈତିକ ସମସ୍ୟା କହିଲେ ଅଭାବର ବହୁଳତା ଓ ସମ୍ବଳର କଣ ଦେଖିଲେ ଅର୍ଥନୈତିକ ସମସ୍ୟା କହିଲେ ଅଭାବର ବହୁଳତା ଅସମ୍ବଳର ସ୍ୱଳ୍ପତାର ସମସ୍ୟାକୁ ବୁଝାଏ ଆମେ ଜାଣିଛୁ ଅଭାବ ଅସୀମ ସମ୍ବଳ ସୀମିତ ତାହେଲେ ଏଇ ଅସୀମ ଅଭାବ ଅ ସୀମିତ ସମ୍ବଳର ଯେଉଁ ଭିତରେ ଯେଉଁ ରହିଛି ତ ପାର୍ଥକ୍ୟ ରହିଛି ତାକୁ ଦୂର କରିବାକୁ କୁହାଯାଉଛି ଅର୍ଥନୈତିକ ସମସ୍ୟାର ଦୂରୀକରଣ ତାହେଲେ ଅର୍ଥନୈତିକ ସମସ୍ୟା କାହିଁକି ସୃଷ୍ଟି ହେଉଛି ଅସୀମ ଅଭାବ ସୀମିତ ସମ୍ବଳ ଯୋଗୁଁ ପ୍ରତ୍ୟେକ ଅର୍ଥ ବ୍ୟବସ୍ଥାର ସାମଞ୍ଜସ୍ୟ ଥିବା କେତେକ ମୌଳିକ ସମସ୍ୟା ପ୍ରତ୍ୟେକ ଅର୍ଥ ବ୍ୟବସ୍ଥା ପ୍ରତ୍ୟେକ ଅର୍ଥ ବ୍ୟବସ୍ଥା କହିଲେ ଆମର ଭାରତୀୟ ଅର୍ଥ ବ୍ୟବସ୍ଥା ଆମେରିକାନ୍ ଅର୍ଥ ବ୍ୟବସ୍ଥା ରାସିଆନ୍ ଅର୍ଥ ବ୍ୟବସ୍ଥା ବିଭିନ୍ନ ଦେଶର ଅର୍ଥ ବ୍ୟବସ୍ଥା ଅଲଗା ଅଲଗା ବିଭିନ୍ନ ପ୍ରକାର ସମସ୍ୟା ତାଙ୍କ ରହିଛି ତଥାପି ସାମଞ୍ଜସ୍ୟ ତା ରହିଛି ଏହି ସମସ୍ୟା ସମସ୍ତ ଅର୍ଥ ବ୍ୟବସ୍ଥା ପାଇଁ ସମାନ ହୋଇଥାଏ ସମ୍ବଳର ସ୍ୱଳ୍ପତା ଓ ଅଭାବର ବହୁଳତା ଅର୍ଥ ବ୍ୟବସ୍ଥାରେ ଚୟନର ସମସ୍ୟା ସୃଷ୍ଟି କରିଛି ଏଥିପାଇଁ ଚୟନ ସୃଷ୍ଟି ଚୟନ ସମସ୍ୟା ସୃଷ୍ଟି ହୋଇଥାଏ କାହିଁକିନା ଅଭାବ ଅସୀମ ସମ୍ବଳ ସୀମିତ ତେଣୁ କ'ଣ କହୁଛି ସମ୍ବଳର ସ୍ୱଳ୍ପତା ଓ ଅଭାବର ବହୁଳତା ଅର୍ଥ ବ୍ୟବସ୍ଥାରେ ଚୟନର ସମସ୍ୟା ସୃଷ୍ଟି କରିଥାଏ ଏଠି ମନୋନୟନ ବା ଚଏସ୍ ପାଇଁ ସମସ୍ୟା ସୃଷ୍ଟି କରିଥାଏ ଏହି ସମସ୍ତ ସମସ୍ୟା ସମାଧାନ କରିବା ପାଇଁ ଅର୍ଥ ବ୍ୟବସ୍ଥାରେ ଚୟନର ଆବଶ୍ୟକତା ପଡ଼ିଥାଏ ଅର୍ଥ ବ୍ୟବସ୍ଥାରେ ସାଧାରଣତଃ ଚାରି ପ୍ରକାର ଚୟନ କରାଯାଇଥାଏ ସେଗୁଡ଼ିକ ହେଲା କ'ଣ ଦେଖିବା କ'ଣ କ'ଣ ଚୟନ ବ୍ୟବସ୍ଥା ଏକରେ ହେଉଛି ପ୍ରତ୍ୟେକ ଅର୍ଥ ବ୍ୟବସ୍ଥା ଏଇଟାକୁ ସମ୍ମୁଖୀନ ହୋଇଥାଏ ଏକରେ କ'ଣ କ'ଣ ଉତ୍ପାଦନ କରାଯିବ ହ୍ୱାଟ୍ ଟୁ ପ୍ରଡ଼୍ୟୁସ୍ କ'ଣ ଉତ୍ପାଦନ କରାଯିବ ଅର୍ଥ ବ୍ୟବସ୍ଥାର ପ୍ରଥମ ସମସ୍ୟା ହେଲା କ'ଣ ଉତ୍ପାଦନ କରିବା ଦ୍ରବ୍ୟର ଉତ୍ପାଦନ ଓ ପରିମାଣ ଏଇ ସମସ୍ୟା ଅର୍ଥ ବ୍ୟବସ୍ଥାର ପ୍ରଥମ ସମସ୍ୟା ତା'ହେଲେ କେଉଁ ଦ୍ରବ୍ୟ ଉତ୍ପାଦନ କରିବା କେତେ ପରିମାଣରେ କରିବା କେଉଁ ଦ୍ରବ୍ୟ ଉତ୍ପାଦନ ହେବ କେତେ ପରିମାଣ ଉତ୍ପାଦନ ହେବ ଏହି ସମସ୍ୟାର ସମାଧାନ କହିଲେ ସମ୍ବଳଗତ ବିନିଯୋଗ ସମସ୍ୟାକୁ ବୁଝାଏ ସମ୍ବଳକୁ ଆମେ କେମିତି ବିନିଯୋଗ କରିବା ଗୋଟିଏ ଦ୍ରବ୍ୟ ଉତ୍ପାଦନ କଲେ ଆମେ ଆଉ ଗୋଟିଏ ଦ୍ରବ୍ୟ ଉତ୍ପାଦନ କରିପାରିବା ନାହିଁ କାହିଁକିନା ସମ୍ବଳ ସୀମିତ ଆବଶ୍ୟକତା ଦୃଷ୍ଟିରୁ ଅଭାବ ଗୁଡ଼ିକର ସଠିକ୍ ଚୟନ ଅଭାବ ଗୁଡ଼ିକ ସଠିକ୍ ଚୟନ କରାଯିବା ଏବଂ ସେଗୁଡ଼ିକର ପରିପୂରଣ ନିମନ୍ତେ ଉପଯୁକ୍ତ ଦ୍ରବ୍ୟର ଉତ୍ପାଦନ ଓ ତାହାର ପରିମାଣ ନିର୍ଦ୍ଧାରଣ ଅର୍ଥ ବ୍ୟବସ୍ଥାର ପ୍ରଥମ ମୌଳିକ ସମସ୍ୟା ଅଧିକ ଗହମ ଉତ୍ପାଦନ କରାଯିବ ନା ଅଧିକ ବାରୁଦ ଉତ୍ପାଦନ କରାଯିବ ଅଧିକ ଗୁଳି ଉତ୍ପାଦନ ଅଧିକ ଟ୍ୟାଙ୍କ ଉତ୍ପାଦନ କରାଯିବ ଅଧିକ ड्रेस डेस कपा उत्पादन गरियो अधिक टिभि उत्पादन गरियो यही सब निर्धारण अर्थव्यवस्था व्यवस्थापन मौलिक समस्या अटे कन् उत्पादन गरिब परिमाण उत्पादन गरिब कहीँकना सम्बल सीमित सीमित सम्बल समस्त अभाव पूरण गरिपरानी तेणु देर् इज ए क्वेश्चन अफ चएस आमु चयन गर्ने कन् उत्पादन गरेको द्वितीय देखा द्वितीय देखा ଦ୍ୱିତୀୟରେ କିପରି ଉତ୍ପାଦନ କରାଯିବ ଆମେ ତ ଜାଣିଲେ କ'ଣ ଉତ୍ପାଦନ କରାଯିବ କେମିତି ଉତ୍ପାଦନ କରାଯିବ ନା କ'ଣ କେତେ ପରିମାଣ ଉତ୍ପାଦନ କରାଯିବ ଜାଣିଲେ ବର୍ତ୍ତମାନ ଦେଖିବା କିପରି ଉତ୍ପାଦନ କରିବା ଏଇଟା ଦ୍ୱିତୀୟ ସମସ୍ୟା ଏଇଟା ଗୋଟେ ମୌଳିକ ସମସ୍ୟା ସମସ୍ତଙ୍କ ପାଇଁ ପ୍ରତ୍ୟେକ ରାଷ୍ଟ୍ର ପାଇଁ ଦ୍ରବ୍ୟ ଉତ୍ପାଦନର କୌଶଳ କଥା ଏଠି କୁହାଯାଇଛି ଦ୍ରବ୍ୟର ପରିମାଣ ବିଷୟରେ ନିଷ୍ପତ୍ତି ନିଆଯିବା ପରେ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହେଉଥିବା ପଦ୍ଧତି ବା ଜ୍ଞାନକୌଶଳର ନିଷ୍ପତ୍ତି ନିଆଯାଏ କେଉଁ କୌଶଳରେ କେଉଁ ପଦ୍ଧତିରେ ଉତ୍ପାଦନ କରିବା ଉତ୍ପାଦନ ପଦ୍ଧତି ଦୁଇ ପ୍ରକାରର ଶ୍ରମସଘନ ଉତ୍ପାଦନ ପଦ୍ଧତି ଓ ପୁଞ୍ଜିସଘନ ଉତ୍ପାଦନ ଗୋଟିଏ ହେଲା ଶ୍ରମ ସଘନ ଉତ୍ପାଦନ ପଦ୍ଧତି ଆଉ ଗୋଟିଏ ପୁଞ୍ଜି ସଘନ ଉତ୍ପାଦନ ପଦ୍ଧତି ଶ୍ରମସଘନ ଉତ୍ପାଦନ ପଦ୍ଧତିରେ ଅଧିକ ପରିମାଣର ଶ୍ରମ ଓ ଶ୍ରମିକର ବ୍ୟବହାର ହୋଇଥାଏ ଶ୍ରମ ସଘନରେ କ'ଣ ହୁଏ ଅଧିକ ପରିମାଣ ଶ୍ରମ ବା ଶ୍ରମିକର ବ୍ୟବହାର କରାଯାଇଥାଏ ପୁଞ୍ଜିସଘନ ପଦ୍ଧତିରେ ଅଧିକ ପରିମାଣର ପୁଞ୍ଜି ବ୍ୟବହାର ହୋଇଥାଏ ତେଣୁ କେଉଁ ପଦ୍ଧତି ସାହାଯ୍ୟରେ ଉତ୍ପାଦନ କରାଯିବା कौन, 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 ले समस्यार समाधान अर्थ व्यवस्थ्य ग्रहण गर चयन अनेकगुडिए उत्पादन जथा सम्बलर सुलभता देश र आर्थिक अवस्था देश र परिवेश लोक बन्छ इत्यादि उप आमर किप उत्पादन गरायो निर्भर करे। श्रम हैले भारत परिदेश तले श्रमसघन उत्पादन समस्तै रोजगार पाँदै पुँजी सघन कम आ श्रम सघन अधिक व्यवहार उचित त अर्थ व्यवस्थित एसबु पद्धति केटा नबे या गएटा गट गए समस्यावलर सम, सुलभता देश र आर्थिक अवस्था देश परिवेश लोक मञ्चर मन जनसङ्ख्या इत्यादि उपदान उपभर करे किपरि उत्पादन गरि मेथड उत्पादन गरियो त उत्प म्बरे कहाँ उत्पादन गरियो एटा गए कहाँपत्पादन कहा गरा अर्थ व्यवस्थित तृतीय मौलिक समस्या होला कहाँपत्पादन गरिब अन्य अर्थले मट द्रव्य सेवा परिमाणले कि केते पछि ता निर्णय जस्तो द्रव्य उत्पादन सुरु किए केत पाइ द्रव्यवाते परे तेणु जातीय आयर सुषम बन्टन अर्थव्यवस्थि तृतीय गुरुत्वपूर्ण समस्या जातीय आयर सुषम बन्टन जातीय र बटन केमिति जातीय र सुषम बन्टन उपादान को आधार गरिह व्यक्तिर आय व्यक्तिर व्यय उत्पादन प्रक्रिय अंशग्रहण व्यक्ति र क्रय शक्ति अधिक थियो अधिक परिमाण द्रव्य सेवा क्रय गरि जातीय आयर अंश अधिक जार अधिक रोजगार थाय अधिक द्रव्य सेवा क्रय गरि जातीय र अधिक अंश पाँदै सथ उत्पादन अंशग्रहण गर्ुवा उत्पादन मध्य उत्पादन र अवदान मुताबिक जातीय जो उत्पादन अंशग्रहण गरुसन अनुसार अवदान अनुसार जातीय र भाग पाँदा नेक्स्ट देखिबा 4 नम्बर प्रश्न सरी 4 नम्बर पॉइंट उपभोग द्रव्य उत्पादन द्रव्य मध्य चयन उपभोग द्रव्य उत्पादन करा गरिब उत्पादन द्रव्य ଉପଭୋଗ ଦ୍ରବ୍ୟ କ'ଣ ଯେଉଁ ଦ୍ରବ୍ୟକୁ ଉପଭୋକ୍ତାମାନେ ଉପଭୋଗ କରନ୍ତି ଉତ୍ପାଦନ ଦ୍ରବ୍ୟ କ'ଣ ଯେଉଁ ଦ୍ରବ୍ୟ ଦ୍ୱାରା ଦ୍ରବ୍ୟ ଉତ୍ପାଦନ ହୋଇଥାଏ ବା ଯେଉଁ ଦ୍ରବ୍ୟ ଦ୍ୱାରା ଉପଭୋଗ ଦ୍ରବ୍ୟ ଉତ୍ପାଦିତ ହୋଇଥାଏ ଉତ୍ପାଦନ ଦ୍ରବ୍ୟ ଦ୍ୱାରା ଅର୍ଥ ବ୍ୟବସ୍ଥାରେ ଗୋଟିଏ ସମସ୍ୟା ହେଲା ଦ୍ରବ୍ୟ ଉତ୍ପାଦନର ନିର୍ବାଚନ ସୀମିତ ସମୟ ବ୍ୟବହାର କରି ଅଧିକ ପରିମାଣ ଉପଭୋଗ ଉପଭୋଗ ଦ୍ରବ୍ୟ କିମ୍ବା ଅଧିକ ପରିମାଣର ଉତ୍ପାଦକ ଦ୍ରବ୍ୟ ଉତ୍ପାଦନ କରିବା ସୀମିତ ସମୟରେ ଆମେ ଅଧିକ ଦ୍ରବ୍ୟ ଉତ୍ପାଦନ କରିବା ଅଧିକ ପରିମାଣର ଉପଭୋଗ ଦ୍ରବ୍ୟ କିମ୍ବା ଅଧିକ ପରିମାଣର ଉତ୍ପାଦନ ଦ୍ରବ୍ୟ ଉତ୍ପାଦନ କରିବା ଏହା ଅର୍ଥ ବ୍ୟବସ୍ଥାର ଅନ୍ୟତମ ସମସ୍ୟା ଏହି ଦୁଇ ପ୍ରକାର ଦ୍ରବ୍ୟ ଉତ୍ପାଦନରେ ଏକ ଭାରସାମ୍ୟ ରକ୍ଷା କରିବା ପାଇଁ ଅର୍ଥ ବ୍ୟବସ୍ଥାର ଅନ୍ୟତମ ସମସ୍ୟା ଅଟେ ଏଇଟା ତେଣୁ ଉପଭୋଗ ଦ୍ରବ୍ୟ କେତେ ଉତ୍ପାଦନ କରିବା ଉତ୍ପାଦ ଉତ୍ପାଦକ ଦ୍ରବ୍ୟ କେତେ ଉତ୍ପାଦନ କରିବା କାହିଁକିନା ସମଳ ସୀମିତ ଉପରୋକ୍ତ କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ବ୍ୟତୀତ ଅର୍ଥ ବ୍ୟବସ୍ଥାର ଅନେକ ଗୁଡ଼ିଏ ଅତିରିକ୍ତ ସମସ୍ୟା ରହିଛି ସେଗୁଡ଼ିକ ହେଲା ପୂର୍ଣ୍ଣ ନିୟୋଜନର ସମସ୍ୟା ଆର୍ଥିକ ବିକାଶର ସମସ୍ୟା ଆର୍ଥିକ ଉନ୍ନତିର ସମସ୍ୟା ଦରିଦ୍ର ଓ ବେରୋଜଗାର ସମସ୍ୟା ସଞ୍ଚୟ ପୁଞ୍ଜି ନିୟୋଜନର ସମସ୍ୟା ସହନୀୟ ବା ଧାରଣୀୟ ବିକାଶର ସମସ୍ୟା ଜନବିସ୍ଫୋରଣର ସମସ୍ୟା ଏବଂ ପରିବେଶ ପ୍ରଦୂଷଣର ସମସ୍ୟା ଏମିତି ଅନେକ ସମସ୍ୟା ରହିଛି ତାହେଲେ ଆମର ମୁଖ୍ୟ ଏଇ ଯେଉଁ ଚାରିଟି ସମସ୍ୟା ରହିଲା ତା ବୋଧେ ଆହୁରି ଅନେକ ସମସ୍ୟା ରହିଛି ଏଗୁଡ଼ିକ ଏକ ଅର୍ଥନୀତିର কেন্দ্রীয় সমস্যা অটে ভিডিওটি কেমতি লাগিলা কমেন্টস মাধ্যমে জনাইব যদি ভালো লাগলা লাইকটি করব সাংসাথী সেয়ার করি আপনি ভিডিও দেখি পসন্দ করু তাহলে চ্যানেল সবসক্রাইব করি বেলাইকন ক্লিক করব তাহলে পরবর্তী ভিডিও নোটিফিকেসন তোম পা সবটার আগে পৌঁছি ধন্যবাদ যে ভালরে থাও সুখরে থাও থ্যাঙ্কস ফর ওয়াচিং